ଆଜି ଗୋଟେ ଏପିକ୍ ପିଓର ଭେଜ୍ ଟିଫିନ୍ ସ୍ପଟ୍ ଦେଖାଉଛି ଭୁବନେଶ୍ୱର ପଟିଆ ସ୍କୋୟାର ପାଖେ ଯୋଉଠି ବିନା ପିଆଜ ରସୁଣରେ ଏଇ ଲେଭେଲର ହିଙ୍ଗ କଚୋଡ଼ି ରवा ଦୋସା ଚାଉମିନ ଆଉ ରୋଲ୍ ମିଳୁଛି ତମେ ଭାବି ବି ପାରିବନି। ପଟିଆ ଛକରୁ ବସ୍ 100 ମିଟର ଦୂରରେ ଅଛି ଆର୍ୟା ସୁଇଟ୍ସ। ସକାଳ 7:30ରୁ ଏଇଠି ତମକୁ ମିଳିଯିବ ଦୋସା ଉପମା ଇଡଲି ବରା ସିଙ୍ଗଡ଼ା ସବୁ। ଆଉ ମୁଁ ସାମ୍ବର ଏତେ ଜାଗାରେ ଖାଏନି, ମୋତେ ଟିକେ ଭଲ ଲାଗେନି, କିନ୍ତୁ ଏଇଠି ସାମ୍ବର ମୋତେ ବହୁତ ହି ଭଲ ଲାଗିଲା। ତାପରେ ସେମାନେ ଜଣେଇଲେ ଯେ ଏଇଟା ବିନା ପିଆଜ ରସୁଣରେ ତିଆରି। ଆଉ ହିଙ୍ଗ କଚୋଡ଼ି ବି ନେକ୍ସଟ ଲେଭେଲ। 50 ଟଙ୍କାରେ ଲଙ୍କା ଆଚାର ଓ ଚଣା ଆଳୁ ତରକାରୀ ସହ ଏମିତି 4ଟା ବଡ଼ ହିଙ୍ଗ କଚୋଡ଼ି ମିଳୁଛି। ଏଇଟା ସକାଳ 10:30ରେ ଖାଇଦେଲେ ଲାଗୁଛି ଲଞ୍ଚ ସ୍କିପ୍ କରିବାକୁ ପଡ଼ିବ। ଆଉ ଚାହା ପିଇବା ପାଇଁ ବି ଆଉ କୋଉଠି ଯିବାକୁ ପଡ଼ିବନି, ସେଇଟା ବି ମିଳୁଛି ଏଇଠି। ସନ୍ଧ୍ୟା 4ଟା ପରେ ପୁରା ପନିର ଲୋଡେଡ୍ ଭେଜ୍ ରୋଲ୍ ଆଉ ଭେଜ୍ ଚାଉମିନ ବି ମିଳେ ଏଇଠି। ପ୍ଲସ୍ ସୁଇଟ୍ସରେ ବହୁତ ହି ଅପସନ୍। କିନ୍ତୁ ହଁ, ଏଇଠି ଗଲେ ପ୍ଲିଜ୍ ଦହି ରସଗୋଲା ଆଉ ଗୁଲାବଜାମୁନଟା ଟ୍ରାଏ କରିବ। ପ୍ରାଇସ୍ ସବୁ ମୁଁ କ୍ୟାପସନରେ ଦେଇଦେଇଛି, ସବୁ ବଜେଟ୍ ଫ୍ରେଣ୍ଡଲି। ଟାଇମିଂ ସକାଳ 7:30ରୁ ରାତି 9:30। ଦେଖ ସେଇଟା ହେଲା କ୍ରିଷ୍ଟାଲ କ୍ରାଉନ୍, ବସ୍ ତା ଅପୋଜିଟ୍ରେ ହିଁ ଅଛି ଆର୍ୟା ସୁଇଟ୍ସ। ଚलो ଟାଟା।